ହରଗୌରୀ ମନ୍ଦିର। ବଲାଙ୍ଗୀର ଜିଲ୍ଲାର ଶିବତିଲା ଗ୍ରାମରେ ଅବସ୍ଥିତ ହରଗୌରୀ ମନ୍ଦିର ହେଉଛି ଏକ ପ୍ରାଚୀନ ଏବଂ ଅତ୍ୟନ୍ତ ପବିତ୍ର ହିନ୍ଦୁ ଧାର୍ମିକ ସ୍ଥାନ। ଏହି ମନ୍ଦିରଟି ଭଗବାନ ହର ଏବଂ ଦେବୀ ଗୌରୀଙ୍କ ଉତ୍ସର୍ଗ କରାଯାଇଛି। ଏହା ସ୍ଥାନୀୟ ଲୋକଙ୍କ ପାଇଁ ଭକ୍ତି, ଆସ୍ଥା ଓ ଆଦରର ପ୍ରତୀକ। ଶିବତିଲା ଗ୍ରାମ ହେଉଛି ଏକ ସୁନ୍ଦର ଗ୍ରାମ୍ୟ ପରିବେଶ ଥିବା ସ୍ଥାନ। ଚାରିପାଖରେ ସବୁଜ ଧାନ କ୍ଷେତ, ଗଛ ଗଛାଲି ଏବଂ ଶାନ୍ତ ପରିବେଶ ଏହାର ଆକର୍ଷଣ ବଢ଼ାଇଥାଏ। ଏହି ଶାନ୍ତ ପବିତ୍ର ପରିବେଶରେ ଅବସ୍ଥିତ ହରଗୌରୀ ମନ୍ଦିର ଦର୍ଶନାର୍ଥୀମାନଙ୍କୁ ଆତ୍ମିକ ଶାନ୍ତି ଓ ଶ୍ରଦ୍ଧା ଦେଇଥାଏ। ମନ୍ଦିରଟି ଅତ୍ୟଧିକ ବଡ଼ ନୁହେଁ, କିନ୍ତୁ ଅତ୍ୟନ୍ତ ଭକ୍ତି ଭାବରେ ଭରିତ। ମନ୍ଦିର ଭିତରେ ଭଗବାନ ଶିବ ଓ ମା ଗୌରୀଙ୍କୁ ମୂର୍ତ୍ତି ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ଆରତୀ ଓ ପୂଜା ହୋଇଥାଏ। ଭକ୍ତମାନେ ଫୁଲ, ଦୀପ, ଧୂପ, ବେଲପତ୍ର, ନଡ଼ିଆ ଇତ୍ୟାଦି ନେଇ ଦେବଦମ୍ପତିଙ୍କୁ ଅର୍ପଣ କରନ୍ତି। ଏଠାରେ ମହାଶିବରାତ୍ରି, ଶ୍ରାବଣ ମାସର ସୋମବାର ଓ ତିଜ ଉତ୍ସବ ଭଳି ଅବସରରେ ବିଶେଷ ପୂଜା ଓ ଆରତୀ ହୋଇଥାଏ। ଏହି ସମାଜରେ ଗ୍ରାମର ଲୋକମାନେ ଏବଂ ଚାରିପାଖରୁ ଆସୁଥିବା ଭକ୍ତମାନେ ମିଶି ମନ୍ଦିର ଅଙ୍ଗସଣରେ ଧାର୍ମିକ ସଭା, ଭଜନ କୀର୍ତ୍ତନ ଓ ପାଲା ଦେଖନ୍ତି। ମନ୍ଦିର ପ୍ରାଙ୍ଗଣରେ ଭକ୍ତି ଭରା ପରିବେଶ ଦେଖିବାକୁ ମିଳେ। ଶିବତିଲା ଗ୍ରାମର ଏହି ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ଗ୍ରାମର ସାମାଜିକ ଜୀବନର ଏକ ଅଂଶ ମଧ୍ୟ। ଏଠାରେ ବିଭିନ୍ନ ଅବସରରେ ଗ୍ରାମ ସଭା, ଉତ୍ସବ ଓ ଆନନ୍ଦ ଆୟୋଜନ ହୋଇଥାଏ। ଗ୍ରାମବାସୀମାନେ ଏହାକୁ ନିଜ ଗ୍ରାମର ଗୌରବ ଭାବେ ଦେଖନ୍ତି। ହରଗୌରୀଙ୍କୁ ଯୁଗଳ ମୂର୍ତ୍ତି ସମତା, ପ୍ରେମ ଓ ଏକତାର ପ୍ରତୀକ। ମନ୍ଦିରରେ ପ୍ରବେଶ କରିଲେ ଘଣ୍ଟିର ଧ୍ୱନି, ଧୂପର ଘ୍ରାଣ ଓ ମନ୍ତ୍ରଧ୍ୱନି ଏକ ଶାନ୍ତିମୟ ଅନୁଭବ ଦେଇଥାଏ। ଭକ୍ତମାନେ ନିଜ ଇଚ୍ଛାରେ ଓ ସମସ୍ୟା ନେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଯେ କେହି ଏଠାକୁ ଆସନ୍ତି, ସେ ଏକ ଆତ୍ମିକ ଶକ୍ତି ଓ ଶାନ୍ତିର ଅନୁଭବ କରନ୍ତି। ଶିବତିଲାର ହରଗୌରୀ ମନ୍ଦିର ହେଉଛି ଏକ ଶାନ୍ତ, ସାଧାରଣ ହେଲେ ମଧ୍ୟ ଭକ୍ତି ଭାବରେ ପୂରଣ ସ୍ଥାନ। ଏଠିକାର ମାନବ ଓ ଦେବତାଙ୍କ ମଧ୍ୟରେ ସଂଯୋଗ ପ୍ରତିପାଦନ କରେ। ଯେଉଁଠାରେ ଭକ୍ତି ରହେ, ସେଠି ଦେବତାଙ୍କ ନିଶ୍ଚିତ ଅବତୀର୍ଣ୍ଣ ହୁଅନ୍ତି। ଏହି ମନ୍ଦିର ସେହି ଭାବନାକୁ ସାର୍ଥକ କରିଥାଏ।